ଝାରସୁଗୁଡ଼ାର ଲୈକିରାନେ ଆବାସ କିଳିଙ୍କାରୀ ଆବାସ ନାଇଁ ମିଲ୍ବାନୁ ବନ୍ଦ ପଡ଼ିଥିବାର ସ୍କୁଲ ଘରେ ତିନ୍ କାଟୁଛନ୍ ତିନ୍ ପରିବାର ସିଆଡ଼େ ଆବାସ ଦୁର୍ନୀତିର ପୋଲ ଖୋଲିଦେଲା ପଞ୍ଚାୟତ ସମିତି ବୈଠକ ଆବାସ ଘର ମନମର୍ଜି ଦେଉଥିବାର ଅଭିଯୋଗ ଆଣିଛନ୍ ସରପଞ୍ଚ ସଂଘ ସଭାପତି ଦେଖନ୍ତି ରିପୋର୍ଟ ଝାରସୁଗୁଡ଼ାର ଲୈକେରାନୀ ଆବାସ କେଳେଙ୍କାରୀ ଯୋଗ୍ୟଙ୍କୁ ନାଇଁ ଦେଇକି ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ଯାଉଥିଲା ଘର ଆବାସ ଦୁର୍ନୀତିର ପୋଲ ଖୋଲିଦେଲା ପଞ୍ଚାୟତ ସମିତି ବୈଠକ ଆବାସ ଘର ମନମର୍ଜି ଦେଉଥିବାର ଅଭିଯୋଗ ଆଣିଲେ ସରପଞ୍ଚ ସଂଘ ସଭାପତି ବିଧାନସଭା ନେଭିଲ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଉତ୍ତର ଖୋଲିଥିଲା ବିଜେଡି ସରକାରଙ୍କର ପୋଲ ଘର ଦେଇନେ ପାର୍ବାନୁ ଫେରି ଯାଇଥିଲା 656935 ଘର ଇ ହେଉଛନ୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲୈକେରା ବ୍ଲକ ଭାତଲଇଡ଼ା ପଞ୍ଚାୟତ କେନ୍ଦୁଡିହି ଗାଁର ପୀତାମ୍ବର କିଷାନ ଆବାସ ଘର ନେଇ ମିଲ୍ବାନୁ ମନ୍ ପଡ଼ିଥିବାର ସ୍କୁଲ ଘରେ ଦିନ କାଟୁଛନ୍ ତିନ ପରିବାର ଆଜିକା 8 ମାସ ହେବା ଜୋର ବର୍ଷାରେ ସେ ରହୁଥିବାର ମାଇଟ୍ ଘର ଧସ୍କି ଗଲା ସେଦିନଠାନୁ ଆବାସ ଯୋଜନାରେ ଘରଟେ ଲାଗି ବାର ବାର ଆବେଦନ କରିଥିଲେ ବିଲ୍ ଘର ଖଣେ ତ ନେଇ ମିଲ୍ଲା ଉଲ୍ଟା ଲାଞ୍ଚ ଦେଲେ ଘର ମିଲ୍ବା କହୁଥିବାର ଅଭିଯୋଗ ଆଣିଛନ୍ ମୁଇଁ ଦେଖନ୍ତୁ ଆଜ୍ଞା 2017 ମସିହାରେ ଘର ଆପ୍ଲାଏ କରିଥିଲି ଇଟା 4 ଥର 5 ଥର ହେଲାନ ଗ୍ରିଭାନ୍ସରେ ବି ଦେଇଥିଲି କିନ୍ତୁ ଘର ଭାଙ୍ଗି ଯାଇଛି ଆମେ ଇଟା 10ରା ମାସନୁ ଇଟା 6-7 ମାସ ହେଉଛି ଇଟା ଆମେ ଅଛୁ ସ୍କୁଲ୍ନେ କେନେ ଆମେ ଦେଖୁଛନ୍ ସ୍କୁଲ୍ନେ ରହୁଛୁ ଯେନ୍ଟାକି ମାନେ ବିଜେଡ଼ି କର୍ମୀମାନଙ୍କେ ଘର ମିଳୁଛେ ଯେନ୍ମାନଙ୍କର 100 କ୍ୱିଣ୍ଟାଲ ଧାନ ବିକୁଛନ୍ ଜମି ବାଡ଼ି ଅଛେ ସେମାନଙ୍କେ ମାନେ ଘର ଦେଉଛନ୍ ଆଉ ଗରିବମାନଙ୍କେ ଘର ନେଇ ଦେବାର ସରପଞ୍ଚ ମାଗୁଛନ୍ ପଇସା ମାନେ ପଇସା କି ଘର ଦେମୁ ପଇସା ଦିଅ କହୁଛନ୍ ଗାଁ ଲୋକମାନଙ୍କେ ସରପଞ୍ଚକେ ଡାକ୍ଲୁ ଦେଖାଲୁ ବେଲେ ସ୍କୁଲ୍ରେ ରହ କହିକିରି କହିଲେ ସରପଞ୍ଚକେ ତମେ ଘର ଗୋଟେ କରିଦିଅ ବୋଲି କହିଲୁ କାଣା କହିଲୁ ସରପଞ୍ଚକେ କହିଲୁ ବେଲେ ଆଇଲେ ଫଟୁ ଫୁଟା ନେଲେ ଗରିବ ଲୋକମାନଙ୍କର ଲାଗି ତ ଘରେ ଆଜ୍ଞା କେନେ ଗରିବ ଲୋକମାନଙ୍କେ ଦେଖୁଛନ୍ ନି ଦେଖବାର ବଡ଼ ବଡ଼ ଘର ଲୋକମାନଙ୍କେ ଦେଖୁଛନ୍ ଗୋଟେ ଗୋଟେ ଘର ମନକେ 4ଟା 5ଟା କଲୋନୀ ଘର ଦେଇଛନ୍ ଆମକେ ନି ଦେଇ ଇହାଦେ ଟିକେ ପଞ୍ଚାୟତ ସମିତି ବୈଠକ ଉପରେ ନଜର ପକାଉ ଲୈକେରା ବ୍ଲକ୍ରେ ଆବାସ ଘର ମନମର୍ଜି ଦିଆଯାଉଥିବାର ଅଭିଯୋଗ ଆଣିଛନ୍ ସରପଞ୍ଚ ସଂଘ ସଭାପତି ସୁକାନ୍ତି ଜୟପୁରିଆ ବ୍ଲକ୍ରେ ମୋଟ 12,000 ପରିବାର ଥିବାର ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6,000 ଘରାଇଛି ତାର୍ପରେ ବି କେତା ଘର ନେଇ ପାଇଲେ ହିତାଧିକାରୀ ପଚାରିଛନ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିକାଶ କହିଲେ ଖାଲି ସରକାରୀ ଯୋଜନା ମାନକେ ଘର ମାନକେ ଖାଲି କଲର ମାରିଦେଲେ ବିକାଶ ନି ହୁଏ ଆକ୍ଚୁଆଲି ଆପଣ ଦେଖୁଛନ୍ ଆମର ଗାଁର 3ଟା ପରିବାର ସ୍କୁଲରେ ରହୁଛନ୍ ଇଟା ହେଉଛି ସରକାରର ବିକାଶ ବାକି ଯେନ୍ମାନେ ପାଉଛନ୍ ପାଉଛନ୍ ଯେନ୍ମାନେ ନି ପାଇବାର ଅସହାୟମାନେ ବିଲକୁଲ ନି ପାଇବାର ଆଉ ସରକାର ମହୋଦୟ ତ ଜାଣିଛନ୍ ଖାଲି କଲର ମାରିକିରି ବିକାଶଟା ଦେଖଉଛନ୍ ଆଉ ପ୍ରକୃତରେ ଅସହାୟ ଗରିବ ଏମାନଙ୍କର ଆଜ୍ଞା କେନେ ଆଉ ବିକାଶ ହେଉଛି କିଛି ନାହିଁ କୁଲି ମଞ୍ଜୁରି ଅଲଗା ଦି ଖଟି ଯାଉଛନ୍ ଦାଦନ ଖଟି ଯାଉଛନ୍ ଇଟା ହେଉଛି ସରକାରଙ୍କର ବିକାଶ ଗରିବ ଓଡ଼ିଆଙ୍କୁ ପକ୍କା ଘର ଦେବାଥି ବାଧକ ସାଜିଥିଲେ ନବୀନ ସରକାର କିଛି ଦିନ ଆଗରୁ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଉତ୍ତର ଖୋଲିଥିଲା ବିଜେଡି ସରକାରଙ୍କ ରିପୋର୍ଟ ଘର ଦେଇନି ପାର୍ବାନୁ 656935 ଘର ଫେରି ଯାଇଥିଲା ଆର୍ ଇଆଡ଼େ ଯେ ଘରଟେ ଲାଗି ବାର ବାର ଆବେଦନ କରୁଛନ୍ ଗରିବ ହିତାଧିକାରୀ ଝାରସୁଗୁଡ଼ା ଲୈକେରାନୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।